নমস্কাৰ জয় জগন্নাথ সুপ্ৰভাত ওড়িশা

କର୍ମ ଗର୍ଭର ସନ୍ତାନଙ୍କୁ ଦର୍ପଣଶିଳାରେ ପ୍ରହାର କରିବାକୁ ଯିବା ବେଳେ ଶୂନ୍ୟରେ ଆବିର୍ଭାବ ହୋଇ ବିଜୁଳି କନ୍ୟା ଦେଇଛନ୍ତି ଶୂନ୍ୟବାଣୀ ଏହାପରେ କୃଷ୍ଣଙ୍କୁ ମାରିବାକୁ ମହାରାଜକଂସ ଗୋପପୁର ପଠାଇଛନ୍ତି ଷଢ଼ମହଲ ସହ ପୁତନା ରାକ୍ଷସୀକୁ ମଥୁରାରେ ମହାରାଜକଂସ ଶ୍ୟାମେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ ପରେ ନଗର ପରିକ୍ରମା କରିଥିଲେ ଧନୁଯାତ୍ରାର ଦ୍ୱିତୀୟ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର ପ୍ରଦର୍ଶନ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ରାଜ ଦରବାରରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବଲପୁର ରେଲୱେ ଡିଭିଜନର ମୁଖ୍ୟ ବିନୀତ ସିଂ

ସୁରକ୍ଷିତ ଦେଇପାରିଥିଲା ନମ୍ବର ଥ୍ରୀ ପଞ୍ଚଭୂତରେ ଲୀନ ହେଲେ ହୀରାବେନ ଭାଇମାନଙ୍କ ସହ ମିଶି ମୁଖାଗ୍ନି ଦେଲେ ମୋଦି ପଞ୍ଚଭୂତରେ ଲୀନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ବିନା ଆଡମ୍ବରରେ ତାଙ୍କର ଶେଷକୃତ୍ୟ ଶେଷ କରିଛନ୍ତି ପରିବାର ଲୋକ ଗାନ୍ଧିନଗର ଶ୍ମଶାନରେ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ନମ୍ବର ଫୋର ମାଙ୍କ ଅନ୍ତିମ ସଂସ୍କାର ସାରି କର୍ମକ୍ଷେତ୍ରକୁ ଫେରିଲେ ମୋଦି ନିଜ ମାଙ୍କ ଅନ୍ତିମ ସଂସ୍କାର ପରେ କର୍ମକ୍ଷେତ୍ରରୁ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମୋଦିଙ୍କ ମା ହୀରାବେ ମୋଦିଙ୍କ ପରଲୋକ ପରେ ପ୍ରଧାନମନ୍ତ୍ରୀ ତାଙ୍କୁ କାନ୍ଧ ଦେଇ ଅନ୍ତିମ ସଂସ୍କାର କରିଥିଲେ ଶୁକ୍ରବାର ଗାନ୍ଧିନଗରରେ ସମସ୍ତ ବିଧିବିଧାନ ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ତୁରନ୍ତ ଫେରିଆସିଛନ୍ତି ଗାନ୍ଧିନଗରରେ ମା ହୀରାବେନଙ୍କ ଶେଷକୃତ୍ୟ ସମ୍ପନ୍ନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଭର୍ଚୁଆଲ ଜରିଆରେ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିବା ସହିତ କେତେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସାତ ହଜାର ଆଠଶହ କୋଟି ଟଙ୍କାର ପ୍ରକଳ୍ପକୁ ଭିଡିଓ କନଫରେନ୍ସ ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର হাওড়ু জলপাইগুড়ি সংযোগ করুত পথে বন্দে ভারত এসপ্রেস চলাচল শুভারম্ভ করেছেন পশ্চিমবঙ্গের মুখ্যমন্ত্রী মমতা বানার্জী কেন্দ্র রেবাই মন্ত্রী অশ্বিনী বৈষ্ণব এবং অন্যান্য নেতৃত্ববৃন্দ হাওড়ার আয়োজিত উক্ত কার উপস্থিত নম্বর ফাইভ দলাই লামা গুইন্দি করুত সন্দিগ চাইনিজ মহিলা বিহারে অটক তিদতীয় ধর্মগু দলাই লামাঙ্ক সম্পর্কের তথ্য সংগ্রহ করতে সন্দেহের জনে চাইনিজ মহিলা বিহার পুলিশ ধরছে এবে তা অটক রাখি পচরাউচরা করাছি দলাই লামা শুক্রবার বিহার গেধগা

ନେଇ ପହିଲାରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା ନମ୍ବର ସେଭେନ୍ ରାଷ୍ଟ୍ରଦୂତଙ୍କ ସ୍ପଷ୍ଟୀକରଣ ରୁଷରେ ଦାହ ସଂସ୍କାର ମଧ୍ୟ କରାଯାଏ ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ତୋଭ ଏବଂ ଭ୍ଲାଦିମିରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ପରେ ସେମାନଙ୍କ ଅନ୍ତିମ ସଂସ୍କାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା ତାକୁ ନେଇ ସ୍ପଷ୍ଟୀକରଣ ରଖିଛି ଋଷିଆର ଦୂତାବାସ ଓଡ଼ିଶା ପୁଲିସର ପଦକ୍ଷେପକୁ ସନ୍ତୋଷ ପ୍ରକାଶ କରିଛନ୍ତି ଭାରତରେ ଥିବା ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିଫୋଭ ସେ ଟ୍ୱିଟ୍ କରି କହିଛନ୍ତି ଆମର ଦୁଇ ନାଗରିକଙ୍କ ମୃତ୍ୟୁ ତଦନ୍ତ ପାଇଁ ଓଡ଼ିଶା ସରକାର

শুক্রবার সে তার বাল্য সাথী তথা পূর্বতন জাতীয় হকি খেলা টানিল ভিক্টর হাত ধরছেন ময়ূরভঞ্জ জেলা রাজংপুরের অন্তর্গত বিহাবন্ধ নিকটস্থ টানাটোলি গ্রামের এক চর্চে খ্রিস্টিয়ান পরম্পরা অনুযায়ী দুমি বিবাহ হয়েছে এই বাহর উৎসব মুখরিত হয়ে উঠি লা লিমা গাঁ টানাটোলি নম্বর নাইন মৃত্যুকে মা পন্ত জলন্তার কাচ ভাঙ্গি ডেইফিড়িবার বঞিগলে টিম ইন্ডিয়া স্টার ক্রিকেট উইকেট কিপর ঋষভ পন্ত মৃত্যু মুখর অল্পকে বর্তি যাই তা মর্সিডিস কার উত্তরাখণ্ড ରୁକିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଡିଭାଇଡରରେ ପିଟି ହୋଇ କାର ନିଆଁ ଲାଗିଯାଇଥିଲା ନିଆଁରେ ପୋଡି ହୋଇ କାରଟି ସମ୍ପୂର୍ଣ୍ଣ ଧ୍ୱସ ହୋଇଯାଇଥିଲେ ହିଁ ବନ୍ଦ ସୁରକ୍ଷିତ ପେଲେଙ୍କ ଦେହାନ୍ତ ଘୋଷଣା ହେଲା ତିନିଦିନିଆ ରାଷ୍ଟ୍ରୀୟ ଶୋକ ବିଶ୍ୱ ଫୁଟବଲର ମହାନ୍ କିମ୍ବଦନ୍ତୀ ତଥା ବ୍ରାଜିଲର ଷ୍ଟାର ଖେଳାଳି ପେଲେଙ୍କ ପରଲୋକ ହୋଇଛି ଗୁରୁବାର ବିଳମ୍ବିତ ରାତି ତଥା ବ୍ରାଜିଲ ସମୟ ରାତି ତିନିଟା ସତେଇଶରେ ସେ ସମସ୍ତଙ୍କୁ ଛାଡି ପାରପାରିକୁ ଚାଲିଯାଇଛନ୍ତି ମୃତ୍ୟୁ ବେଳକୁ ତାଙ୍କୁ ବୟାଶୀ ବର୍ଷ ହୋଇଥିଲା ଦୁଇ ବର୍ଷ ଧରି କ୍ୟାନସର ଭଳି ଭୟଙ୍କର ରୋଗରେ ପୀଡ଼ିତ পেলে নিয়মিত হসপিটালে ভর্তি হয়েছে পুম সুস্থ হয়ে ফেলে হলে এথর তা ডাক্তার মানে আউ রক্ষা করে সে সবুদিন সমস্ত ছাড়ি চির নিদ্রায় শপি তায়োগের সমগ্র বিষয় শোক প্রকাশ পাইছে ব্রাজিলর বিদায়ী রাষ্ট্রপতি জারি বোলসোন শোক প্রকাশ করা সহ পেলেঙ্ক সমনার্থে দেশের তিনিদিনিয়া রাষ্ট্রীয় শোক ঘোষণা করছেন তিন দিন যা ব্রাজিলে কৌশি প্রকার সাংস্কৃতিক কার্যক্রম হবেনি সেইপর জাতীয় পতাকা অর্ধনিমিত হয়ে রব নম্বর ইলেভেন ডাক ঘর জমা উপরে অধিক সুধ

ନୀତି ଅଭିଯୋଗରେ ମିଆଁମାରର ଏକ କୋର୍ଟ ଶୁକ୍ରବାର ନୋବେଲ ପୁରସ୍କାର ବିଜେତା ଆଙ୍ଗ୍ ସାନ୍ ସୁ କିଙ୍କୁ କଠୋର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଦେଶର ଲୋକପ୍ରିୟ ରାଜନୈତିକ ନେତ୍ରୀ ସତସ୍ତରୀ ବର୍ଷିଆ ଅଙ୍ଗ ସାଙ୍ଗ ସୁ କିଙ୍କୁ

করবে এবং সবসক্রাইব করা ভুলবেয় জগন্নাথ